ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ମିଷ୍ଟର ଆଲେକ୍ସ। ପୁଣି ମୁଁ ହେଲି ପଲ୍ଲବୀ ମହାପାତ୍ର। ଇଏ ହେଉଛି ପଲ୍ଲବୀ ମହାପାତ୍ର। ଆପଣମାନଙ୍କର ଭଲ ପାଇବା ଯୋଗୁଁ ପୁଣି ଥରେ ଆମେ ଗୋଟେ ନୂଆ ଭିଡ଼ିଓ ବ୍ଲଗ୍ସ କରୁଛୁ। ତ ଦୟାକରି ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଭାବୁଥିବେ ନା, ଆମେ କାହିଁକି କିଚେନ୍ ରୁମ୍ରେ ଅଛୁ? ଗାଇସ୍, ଗୋଟେ ବଢ଼ିଆ କଥା ଏଇଟା ଅଛି। ଆମର କିଛି ରୋଷେଇ ହିଁ ଆମେ ଆଜି କରିବୁ। ଆଜି ପ୍ରକୃତରେ ସତ କଥା କହିବାକୁ ଗଲେ 9ଟା ହେଲାଣି, ଦେଖିପାରୁଥିବେ, ଆମେ ରୋଷେଇ ବି କରିନୁ। ଆଜି ଗୋଟେ ଓପନ୍ ଚ୍ୟାଲେଞ୍ଜ ଆମେ ସ୍ୱାମୀ ସ୍ତ୍ରୀ କରୁଛୁ। ଆପଣମାନଙ୍କୁ ମଜା ଲାଗିବ, ସତରେ ମଜା ଲାଗିବ। ମୋ ଜୀବନରେ କେବେ ମୁଁ ଏମିତି କରିନି। ମାମା, ତୁ କେବେ କରିଥିଲୁ କି? ନାଇଁ, ମୁଁ ତ ଫାର୍ଷ୍ଟ ଟାଇମ୍। ସିଏ ବି କେବେ କରିନି। ଗାଇସ୍, ଚ୍ୟାଲେଞ୍ଜ ହଉଛି, ଆପଣ ଶୁଣିଲେ ଆପଣ ମୁଣ୍ଡ ଗୁମ୍ ଗାଇସ୍, ବଥା ହେଇଯିବ। ହଁ ଗାଇସ୍, କିଛି ରୋଷେଇ କରୁନୁ। ଆଜି ଯୋଉଠି ଦେଖିବୁ, ଗାଡ଼ି କାଢ଼ିବୁ, ସ୍କୁଟି ଯିବୁ, ଯୋଉଠି ଭୋଜି ହଉଥିବ, ଯୋଉଠି ରିସେପସନ୍ ହଉଥିବ, ଖାଇକି ଆସିବା। ଆଜି ଆମେ ଖାଇକି ଆସିବୁ ସେଇଠି। ହେଲା, ପୁରା ମାନେ ଗୋଟେ ମନରେ ତ ଡର, କେବେ ବି କରିନୁ, କିନ୍ତୁ ଆଜି ଭାଇ ସତରେ ଫାଇନାଲ ଆଜି ଗୋଟେ କରିବୁ। ଆପଣମାନଙ୍କ ଭଲ ପାଇବା, ସେଥିପାଇଁ ଦୟାକରି ଟିକେ ଜଲ୍ଦି ଲାଇକ୍ କରିଦେଇଥିବେ। ହଁ ଗାଇସ୍, ସବସ୍କ୍ରାଇବ୍ ବି କରିଦିଅ। ପଲ୍ଲବୀର ଡେଲି ବ୍ଲଗ୍ ସେମିତି ଆସିବ, କମେଡି ୱିଥ୍ ମିକ୍ସ। ପୁଣି ଭଲ ଭଲ ୟୁଟ୍ୟୁବର ମାନଙ୍କ ସହିତ ବି ତମମାନେ ଭେଟଘାଟ ହେଇପାରିବ। ତ ଚାଲନ୍ତୁ ଦେଖିବା ଆଜି ବିନ୍ ବୁଲାଏ ମେହମାନ। ଡର ଲାଗୁନି? ଡର ଲାଗୁନି ମାମା ତତେ? ଡର ଲାଗୁନି? ଅଛ ତମ କହିବି କିଏ ବୁଝି। ତ ଚାଲନ୍ତୁ ଗାଇସ୍, ଦେଖିବା କ'ଣ ହଉଛି। ତ ଗାଇସ୍, ଏଇ କଥା ଶୁଣିଲା ପରେ ପଲ୍ଲବୀ ଦେଖିପାରୁଥିବେ, ପୁରା ମେକଅପ୍ ଟେକଅପ୍ ହେଇକି, ପୁରା ପାଉଡର କ୍ରିମ୍ ଲଗେଇ, ପୁରା କଷା କାସି କଷା କାସି ହେଇକି, ପୁରା ସୁନ୍ଦରିଆ ରୂପରେ ବାହାରିବା ପାଇଁ ଚେଷ୍ଟା କଲେ। ତାପରେ ଦେଖିପାରୁଥିବେ, ତାପରେ ଆଜ୍ଞା ଆମେ ଦି ଜଣ ପୁରା ଖୁସି ହେଇଗଲୁ। ଚାବି ପକେଇ ଘରୁ ବାହାରିଲୁ, ଦେଖିବା କ'ଣ ହଉଛି। ଏମିତିରେ ଆଜ୍ଞା ଦେଖିପାରୁଥିବେ, ଟୋଲ୍ ଗେଟ୍ ପାଖରେ ପହଞ୍ଚି ଗଲୁ। ତଥାପି ଆଜ୍ଞା नहीं मिल रहा है। ପୁଣି ଆଜ୍ଞା ଆମେ ଚେଷ୍ଟା କଲୁ। ଦେଖିଲା ବେଳକୁ ଆଜ୍ଞା ଗୋଟେ ଜାଗାରେ ଡିଜେ ବାଜୁଥିଲା। ମୁଁ ବହୁତ ଖୁସି ହେଇଗଲି। ଦେଖିପାରୁଥିବେ, ମୋ ମୁହଁକୁ ଦେଖିକି ଆ ଖେଳିଗଲି। ମୁଁ ପୁରା ଖୁସି ହେଇଗଲି ଆଜ୍ଞା। ସତରେ ଆଉ ଆଗରେ ବୋଧେ ସାଇତ ଗୋଟେ ମଣ୍ଡପ ଥିବ। ହଁ ଗାଇସ୍, ସତକୁ ସତ ଆଗରେ ଠିକ୍ ତାର 200 ମିଟର ଭିତରେ ଆଜ୍ଞା ଗୋଟେ ମଣ୍ଡପ ଥିଲା। ଆମେ ପୁରା ଏକ୍ସାଇଟେଡ଼, ମୁଁ ତ ଭାରି ଭୟ ଆଜ୍ଞା। ତଥାପି ଆମେ ଠିଆ ହେଇଗଲୁ ସେଇ ଜାଗାରେ। ଦେଖିପାରୁଥିବେ, ଆମେ ଓହ୍ଲେଇ ପଡ଼ି ଚୁପଚାପ, ମୁଁ କହୁଛି, ମୁଁ ଧୀରେ ପ୍ଲାନ୍ ପକେଇ ଜଣକୁ ଫୋନ୍ କରି ଭିତରେ ପଶିଗଲି। ମଣ୍ଡପ ଭିତରେ ଆଜ୍ଞା ପ୍ଲାନ୍ ପକେଇ ପଶୁ ପଶୁ ଆଜ୍ଞା ଦେଖିପାରୁଥିବେ, ମୋର ଗୋଟେ ଫ୍ୟାନ୍ ଦେଖା ହେଇଗଲେ। ତଥାପି ମୁଁ ନ ଡରି ଆଜ୍ଞା, ମୁଁ କିଛି ନ କହିକି ତାଙ୍କୁ ଟିକେ ସ୍କିମ୍ ପକେଇକି ମୁଁ ଭିତରେ ପଶିଗଲି। ଦେଖିଲା ବେଳକୁ ବୋପା ମା, କି ସୁନ୍ଦରିଆ ସୁନ୍ଦରିଆ ଆଇଟମ୍ ସବୁ ହେଇଥିଲା। ମୁଁ ଭାବୁଥିଲି ମଟନ୍ ଟିକେ ହେଇଥିଲା, ଆଉ କରି ଚାପି ଦେଇଥାନ୍ତେ। କିନ୍ତୁ ଆଜ୍ଞା ନା, ଦୁଃଖର ବିଷୟ ଏଇକି ଯେ ମଟନ୍ ହେଇନଥିଲା। ଆମେ ସ୍ୱାମୀ ସ୍ତ୍ରୀ ପୁଣି ଦେଖାଦୁଖି ହେଇଗଲୁ। ମନରେ ଭୟ, କିନ୍ତୁ ଟିକେ ସାହସରେ ପୁଣି ଗୁପଚୁପ୍ ଖାଇବା ପାଇଁ ପୁରା ହାଁ ହାଁ। ଦେଖିପାରୁଥିବେ ଗାଇସ୍, ପଲ୍ଲବୀ ପୁରା ଗୁପଚୁପ୍ ବାଲାକୁ ପୁରା ହାଁ କରି ଅନେଇଛି। ଗୋଟେ ଗୁପଚୁପ୍ ଦଉ ଦଉ ସେ ପୁରା ପାଟିରେ କାଚୁମ୍ କରି ପୁରେଇ ଦେଲା ଗାଇସ୍। ହଁ ଗାଇସ୍, ମୁଁ ପକୋଡ଼ା ଆଉ ଛାଡ଼ିବାର ନାରାଜ। ମୁଁ ପକୋଡ଼ା ଚୋବେଇ ଚାଲିଲି। ସ୍ୱାମୀ ସ୍ତ୍ରୀ ଏମିତିରେ ଭାତ ବଢ଼େଇ ଧରି ପଳେଇଲେ। ଦେଖିଲେ, ଭାତ ଚିକେନ, ସେ ସାଧାକୁ ମୁଁ ଆମିଷ। ମୁଁ ତ ଆମିଷ ପ୍ରେମୀ ଲୋକ, ପୁରା ନାଦି ଚାଲିଲି। ଦେଖିଲି ଆଜ୍ଞା, ପୁରା ଚପ୍ ପୁରା ସଫା କରିଦେଲି ଆଜ୍ଞା, ପୁରା ଟୋଟାଲ ଝାଳ। ଏପଟ ଝାଳକୁ ଆଜ୍ଞା ମୁଁ ଡର, ଡରକୁ ଝାଳ, ପୁଣି ତଥାପି ନ ପୋଛିକି, ମୁଣ୍ଡରେ ଝାଳ ପୋଛିକି ମାନେ ନାଦି ଚାଲିଲି ଆଜ୍ଞା। ତାପରେ ଖାଉ ଖାଉ କ୍ଷୀରି ଟିକେ ଖାଇଦେଲି। ଗାଇସ୍, ଦେଖିପାରୁଥିବେ, କ୍ଷୀରି ବହୁତ ଟେଷ୍ଟ ଥିଲା। କିନ୍ତୁ ମାଗଣା ମିଳିଲେ ଆଜ୍ଞା ସବୁ ଟେଷ୍ଟ ଲାଗିବ। ହଁ ଗାଇସ୍, ପଲ୍ଲବୀ ବି ନାଦି ଚାଲିଲା। ନିର୍ଭୟରେ ଆଜ୍ଞା ଖାଇଲୁ ପେଟେ, ବାହାରକୁ ପଳେଇ ଆଇଲୁ ପାଣି ବୋଟଲ ଦିଟା ଧରିକି। ଆଜ୍ଞା ଦେଖିପାରୁଥିବେ, ମୁଁ ପୁରା ଖୁସି, ପଲ୍ଲବୀ ତ ପୁରା ଖୁସି। ଇଲେ ହେଇ, ଚୋର ସହିତ ମିଶିକି ଇଏ ବି ଚୋରଣୀ ହେଇଗଲା। ଗାଇସ୍, ମିଶନ ଆମର ସକ୍ସେସଫୁଲ ହେଇଗଲା। ଗାଇସ୍, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.